हेलो गाइस वेलकम बैक टू माय मिनी ब्लॉग। बहुत दिन पर मु आसଥିଲି ମୋ ପିଇସିଙ୍କ ଘରକୁ ଆଉ ଚାରିଟା ବେଳେ ଆମେ ସମସ୍ତେ ବାହାରି ଯାଇଥିଲୁ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ ଚୁନୁ ଆଉ ମୋ ଲେଲା ଷ୍ଟାର୍ଟିଂ ରୁ ଛିଡା ହେଇଛନ୍ତି ପୁରା ରେଡି ହେଇକି ବୁଲିବା ପାଇଁ। ଆଉ ହଁ ଦେଖନ୍ତୁ ଏଇ ଯୋଉ ସୁନ୍ଦର ଚପଲଟା ମୁଁ କିଣିଛି ଏଇଟା ହଉଛି ଆମ ଚୁନୁ। ବୁଲିବାକୁ ଯିବା ପୂର୍ବରୁ ସେଲ୍ଫି ତ ହବାଟା ନିହାତି ଦରକାର। ଏମାନେ ତ ମୋ ବିନା ହିଁ ସେଲ୍ଫି ନେଇଗଲେ। ଆଉ ଦେଖନ୍ତୁ ଇଏ ମ୍ୟାଡମ ବି ବାକି ରହିଯାଇଥିଲେ ସେଲ୍ଫି। ସେ ଆମ୍ବ ଧରିକି ତାଙ୍କର ଯାତ୍ରା ଆରମ୍ଭ ଦେଖନ୍ତୁ ଆମେ ସମସ୍ତେ କେମିତି ଗାଡିଆ ପୋଖରୀ ବିଲ ବାରି ସବୁ ଦେଇକି ବୁଲିବା ପାଇଁ ମଜା କରିକି ଯାଉଛୁ। ଏତେ ଦିନ ପରେ ବଡ ଆଣ୍ଟିଙ୍କ ଘରକୁ ଆସିବା ଆଉ ଏଠି ଆସି ଦିଦି ମାନେ ଆଉ ସାଙ୍ଗମାନଙ୍କ ସହ ବୁଲିବା ମଜା ହିଁ କିଛି ଅଲଗା। ଦେଖନ୍ତୁ ଏଠି କିଛି ପିଲା କ୍ରିକେଟ ଖେଳୁଛନ୍ତି ଆଉ ଗୋଟେ ସାଇଡ ରେ ଭାଇ ଜଣକ ଗାଈ ପଡିଆରେ ଗାଈ ଚରେଇବାକୁ ଆସିକି ଫୋନ ଏତେ ବ୍ୟସ୍ତ ଯେ ଲାଷ୍ଟକୁ ସେ ପଡିଆରେ ହିଁ ଶୋଇଯାଇଛି। ଆଉ ଏଇଟା ହଉଛି ଘାସ ଫୁଲର ସୁନ୍ଦର ଦୃଶ୍ୟ। ଆପଣ ଖରି ଫୁଲ ଭାବିଥିଲେ କି? ଆଉ ଏଇ ହଉଛନ୍ତି ଆମର ବିଖ୍ୟାତ ଫଟୋଗ୍ରାଫର। ହେଇପାରେ ଆପଣ ମାନେ ତାଙ୍କୁ ଜାଣିନଥିବେ। ଗୋଟେ ଭଲ ଫଟୋ ପାଇଁ ଦେଖନ୍ତୁ ସେ କେତେ ଷ୍ଟ୍ରଗଲ କରୁଛନ୍ତି। ପଡୁ ପଡୁ ବଞ୍ଚିଗଲେ। ଶେଷରେ ଫଟୋଗ୍ରାଫରରୁ ବ୍ଲଗର ମଧ୍ୟ ହେଇଗଲେ। ଆଉ ଏଠି ଦେଖନ୍ତୁ ଗୋଟେ ବାଇ ଚଢେଇ ବସା ତଳେ ପଡିଯାଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସାରା ବାଇ ଚଢେଇ ବସା। ସେଥିରୁ ଗୋଟେ ବସାକୁ ଧରି ଏଇ ପିଲାଟି ସେଥିରେ କଣ ଗୋଟେ ଖୋଜିବାରେ ଲାଗି ପଡିଛନ୍ତି। ଆପଣଙ୍କୁ କଣ ଲାଗୁଛି ଆପଣ କେତେ ଟଙ୍କା ପାଇବେ? କେତେ ଟଙ୍କା ପାଇପାରିବେ? ତାପରେ ଚାଲିଲୁ ସେମିତି ଚାଲୁଥାଉ କିନ୍ତୁ ବାଟ ସରୁନଥାଏ। ଫିର ବି ଆମେ ଚାଲୁଥାଉ। ଆଉ ସେଠିକାର କିଛି ଲୋକ ଥିଲେ ସେମାନେ କହିଲେ କି ଏଇଟା ହଉଛି ତମ୍ପ ସାପର ଏରିଆ। ଶେଷରେ ଆମେ ଆସିକି ପହଞ୍ଚି ଗଲୁ ଆମ ଗନ୍ତବ୍ୟ ସ୍ଥଳ। ଏଇ ମଠର ନାଁ ହଉଛି ମଜୁରୀ ମଠ। ଏଇ ଜାଗା ଏକ୍ସପ୍ଲୋର କରିବା ପାଇଁ ଆମେ ଏତେ ବିଲ ବାରି ପୋଖରୀ ଡେଇଁକି ଆସିକି ଦେଖନ୍ତୁ ମୁଁ ସେଠି ପାଣି ମାରୁଥିଲି ଆଉ ସେପଟେ ସମସ୍ତେ ବୁଲାବୁଲି କରୁଥିଲେ। ଆଉ ଏଠି ବି ଆମର ବ୍ଲଗର ଦେଖନ୍ତୁ ଆଉ ଗୋଟେ ନୂଆ ବ୍ଲଗର ସେଠି ଟିକେ ଏମିତି ମଜା ମସ୍ତି କରିପାରେ। ବାକି ଦେଖିବା ପାଇଁ ଆପଣ ୱେଟ୍ କରନ୍ତୁ ନେକ୍ସଟ ପାର୍ଟକୁ। ଥ୍ୟାଙ୍କ ୟୁ ଫର ୱାଚିଂ।